ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଃଖର ବିଷୟ ଯେ ଆଜି ଗୋଟେ ଅସୁବିଧା ହେଇଯାଇଛି, ଯାହାଫଳରେ ମୋ ହଜବେଣ୍ଡ ଗାଁ ଆସୁଥିଲେ, ତାଙ୍କ ଗାଁଠୁ ଆମ ଗାଁକୁ ଆସୁଥିଲେ, କାହିଁକିନା ଆମ ଗାଁରେ ମାନେ ଡ୍ରାମା 3 ରାତି, ସେଇ ଲାଗି ଆସିଥିଲେ ଦେଖିବା ପାଇଁ। କାଲି ରାତିରେ ତାଙ୍କ ବ୍ରେସଲେଟ୍ଟା କେଉଁଠି ହଜିଯାଇଛି। ମାନେ ମଙ୍ଗଳପୁର କରଡ଼ାପଲ୍ଲୀ ଆସିଲା ଭିତରେ କେଉଁ ଜାଗାରେ ଖସି ପଡ଼ିଛି କି ସେଇ ରୋଡ଼ରେ କି କେଉଁଠି ଗାଁରେ କେଉଁଠି ଖସି ପଡ଼ିଛି। ଆମେ ତ ପାଉନୁ। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ବି ଜାଣିଛନ୍ତି ଆପଣମାନେ, ପ୍ଲିଜ୍ ଆପଣମାନେ ପାଇଛନ୍ତି କି ଜାଣିଛନ୍ତି କିଏ ନେଇଛି, ଆପଣମାନେ ପ୍ଲିଜ୍ ଏଇ କଣ୍ଟାକ୍ଟ ନମ୍ବର ରଖନ୍ତୁ। ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ। ଏ ନମ୍ବରଟା ହେଉଛି 9123335805। ଏ ନମ୍ବରରେ ଫୋନ୍ କରନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ଯଦି ଆପଣମାନେ ସତରେ ମୋତେ ହୃଦୟରେ ଭଲ ପାଉଥିବେ, ତାହେଲେ ପ୍ଲିଜ୍ ମୋର ଏଇ ଦୁଃଖର କଥା ଆପଣମାନଙ୍କୁ ନିହାତି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ମୋ ଜିନିଷଟା ବି ମୁଁ ପାଇପାରିବି। ଆପଣ ଠାକୁର ବି ବହୁତ ଆଶୀର୍ବାଦ ଦେବେ। ଯାହା ହଉ, ସାରା ଓଡ଼ିଶାବାସୀ ବି ଆପଣମାନଙ୍କୁ ଚିହ୍ନି ପାରିବେ। ଯାହା ହଉ, କେତେ ଆପଣମାନଙ୍କୁ ଦୟା ଲାଗୁଛି। ପ୍ଲିଜ୍ ଆପଣମାନେ ମାନେ ଏଇ ଜିନିଷଟା ମୋତେ ଆଣିକି ଫେରେଇ ଦିଅନ୍ତୁ। ଆଉ ବହୁତ କଷ୍ଟ ଲାଗୁଛି, ଆଉ ଗୋଟେ ସନ୍ତକ କହିଲା ଭଳିଆ ସେଇ ଜିନିଷଟା। ଆଉ ଆଶା ତ ରଖିଛୁ, ଆପଣମାନେ ଯଦି ପାରିବେ, ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି। ଆଉ କିଛି ବାଟ ନଥିଲା, ଏଇ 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 ବାଟଟା ବି ମୁଁ ମାନେ ବାଧ୍ୟ ହେଲି କହିବା ପାଇଁ ଏଇ କଥାଟା ୟୁଟ୍ୟୁବରେ। ପ୍ଲିଜ୍ ମାନେ ଆପଣମାନେ କମେଣ୍ଟ, ଖରାପ କମେଣ୍ଟ ପ୍ଲିଜ୍ କେହି ଦେବେନି। ଯଦି ଆପଣମାନେ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ପ୍ଲିଜ୍ ଖରାପ କମେଣ୍ଟ କେହି ଦେବେନି। ଆଉ କିନ୍ତୁ ଚେଷ୍ଟା କରନ୍ତୁ ଆଉ ମାନେ ଏଇ ଭିଡ଼ିଓଟା ଏତେ ଭାଇରାଲ୍ କରନ୍ତୁ ଯେ ଯାହାଫଳରେ ସମସ୍ତଙ୍କ ଗାଁ ଗାଁ ମଧ୍ୟରେ ପହଞ୍ଚି ପାରିବ, ଯାହାଫଳରେ ମୋ ଜିନିଷ ବି ମୁଁ ପାଇପାରିବି। ଯଦି ବି ପାଆନ୍ତି, ସେ ଜିନିଷ ଯଦି ପାଇପାରିବି, ଯେଉଁ ମାନେ ଯିଏ ବି ନେଇଛି, ଯେଉଁ ଲେଡ଼ିଜ୍ ହଉ କି ମାନେ ଯିଏ ବି ହଉ, କାହା ବି ଆମେ ସନ୍ଦେହ ବି କରୁନୁ କି ଚୋରେଇକି ନେଇଯିବେ, ଆମେ ବି ସେଇ କଥାଟା କହୁନୁ। ଯିଏ ବି ନେଇଛନ୍ତି, ଫେରେଇ ଦେଲେ ଆମେ ବି ଖୁସି ହେବୁ। ଯାହାଫଳରେ ଆମେ ଖୁସି ହେବା ଫଳରେ ଆମେ ବି ଚାହିଁବୁ କିଛି ଦେବାକୁ ତାଙ୍କୁ, ଯାହା ହଉ ପଇସା ଆକାରରେ ହଉ କି ସରପ୍ରାଇଜ୍ ହଉ କି କିଛି ଗିଫ୍ଟ ହଉ କି କିଛି ଯାହା ବି ଦେବୁ। କିନ୍ତୁ ଏତିକି ମୋ ଉପରେ ଦୟା କରନ୍ତୁ ଆଉ ସେ ଜିନିଷଟା ମୋ ପାଖରେ ଆଣିକି ପହଞ୍ଚେଇ ଦିଅନ୍ତୁ ଏଇ ନମ୍ବରରେ। ପ୍ଲିଜ୍ ଏଇ ନମ୍ବରଟା ମୁଁ ଆଉ ଥରେ କହୁଛି, 9123335805। ଏଇଟା ମୋ ହଜବେଣ୍ଡ ନମ୍ବର। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏଇଟା ମୋର ମାନେ ତାଙ୍କର ବହୁତ ବଡ଼ ଏଇଟା ଜିନିଷ କହିଲା ଭଳିଆ। ହଜିଗଲେ କିଛି ଦୁଃଖ ନାହିଁ, ଯାହାଫଳରେ କାଲି ବଡ଼ ଓଷା, କାଲି ବି ଶନିବାର। ସୁନା ଜିନିଷ ହଜିଲେ ଭଲ ନୁହଁ କି ସୁନା ବି ପାଇଲେ ଭଲ ନୁହଁ। ଆଉ ବହୁତ କଷ୍ଟ ଲାଗୁଛି, ହଜି ଯାଇଛି। ଯାହା ହଜିଲେ ଦୁଃଖ ଲାଗୁଛି, ମାନେ ଦୁଃଖ ଲାଗୁଛି, କିନ୍ତୁ ସେ ଜିନିଷଟା ଆଉ ହଜିଗଲେ ମୋତେ କଷ୍ଟ ଲାଗୁନି। କିନ୍ତୁ ମୁଁ ଏତିକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାହାର କେମିତି କିଛି ଅନିଷ୍ଟ ନ ହଉ, କାହିଁକିନା କାଲି ଗୋଟେ ବଡ଼ ଓଷାରେ ମୋର ଗୋଟେ ଜିନିଷ ହଜିଗଲା। ଆଉ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଜିନିଷଟା ଆପଣମାନେ ଫେରେଇ ଦିଅନ୍ତୁ। ଆଉ ଯଦି ସତରେ ଆପଣମାନେ ସତରେ ମୋତେ ବହୁତ ଭଲ ପାଉଥାନ୍ତି, ଆଉ ପ୍ଲିଜ୍ ମୋତେ ଏଇ କଣ୍ଟାକ୍ଟ ନମ୍ବରରେ ପ୍ଲିଜ୍ ମୋତେ ଫୋନ୍ କରିବେ, ଆଉ ଜିନିଷଟା ମୁଁ ବି ପାଇପାରିବି। ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ଯିଏ ବି ମୋ ଜିନିଷଟା ଦେଇ ତାକୁ ଭଲରେ ରଖନ୍ତୁ, ଭଲରେ ଥାଆନ୍ତୁ, ସେ ଖୁସି ବାସିରେ ଥାଆନ୍ତୁ। ସିଏ ବି ଚାହୁଁଥିବେ, ଯିଏ ବି ପାଇଛି ମୋ ଜିନିଷଟା, ସିଏ ବି ଚାହୁଁଥିବେ କି ଜିନିଷଟା ଫେରେଇ ଦେବାକୁ। ସିଏ ବି ଜାଣିନାହାନ୍ତି ନା ଏ ଜିନିଷଟା ମୋର ହଜିଛି ବୋଲି। ଆଉ ସିଏ ବି ଚାହୁଁଥିବେ ଫେରେଇ ଦେବାକୁ। ସିଏ ବି ମାନେ ଏପଟୁ କହୁଥିବେ କି ସେପଟୁ କହୁଥିବେ, ସିଏ ବି ଭାବି ପାରୁନଥିବେ କ'ଣ କରିବି ବୋଲି। ସେ ପାଇଛନ୍ତି ନା, ତାଙ୍କ ପାଇଁ ବି ଭଲ ନୁହଁ, ସେ ବି ପାଇଲେ ଭଲ ନୁହଁ କି ଆମର ବି ହଜିଛି ଭଲ ନୁହଁ। କାଲି ଫେରେ ବଡ଼ ଓଷା। ଆଉ ଠାକୁର କରନ୍ତୁ ଆଉ କାହାର କିଛି ଅନିଷ୍ଟ ନ ହଉ। ମୋ ପରିବାର ସବୁବେଳେ ଖୁସିରେ ହସୁଥାନ୍ତୁ ସବୁ, ମୋ ହଜବେଣ୍ଡ, ଶାଶୁ, ଶ୍ୱଶୁର ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏତିକି ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ପ୍ଲିଜ୍ ଆପଣମାନଙ୍କୁ ଏତିକି ଦୟାକରି ରିକ୍ୱେଷ୍ଟ କରୁଛି, ଏଇ ଚ୍ୟାନେଲକୁ ଏତେ ଭାଇରାଲ କରନ୍ତୁ କି ସମସ୍ତଙ୍କ ସବୁ ଗାଁରେ ପହଞ୍ଚି ପାରିବ, ଯେମିତି ଜିନିଷଟା ମୋ ପାଖରେ ଆସିକି ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।